ଧାନ ଅମଳ ପରେ ରାସ୍ତାରେ ଏମିତି ମାଟିର ଦାଗ ଦେଖିବାକୁ ମିଳେ କି ମାଟି ଦେଖିବାକୁ ମିଳେ ରାସ୍ତାରେ। ଏ ମାଟି ଗୁଡ଼ିକ ଆସିଥାଏ ହାରଭେଷ୍ଟର ଦ୍ୱାରା ଯେଉଁ ଧାନ ଅମଳ ହୋଇଥାଏ। ଯେତେବେଳେ ହାରଭେଷ୍ଟର ଧାନ କଟା ସାରି ରାସ୍ତା ଉପରକୁ ଆସେ, ସେତେବେଳେ ଏ ମାଟି ସବୁ ରାସ୍ତାରେ ଛାଡ଼ିକି ଯାଏ। ଚିନ୍ତାର ବିଷୟ, ଏତେ ପଇସାର ହାରଭେଷ୍ଟର, ଯଦି ଆମେ ଏମିତି ଟେକ୍ନୋଲୋଜି ବ୍ୟବହାର କରିପାରନ୍ତେ ଯେଉଁଥିରେ କି ଆମର ହାରଭେଷ୍ଟର ଆସି ମାଟି ଗୁଡ଼ିକୁ ରାସ୍ତାରେ ନ ଛାଡ଼ନ୍ତା, ତ ଯାତାୟାତ କରିବାରେ ଲୋକମାନଙ୍କୁ ଏତେ ଅସୁବିଧା ବି ହୁଅନ୍ତାନି। ଏବେ ଧାନ କଟା ପରେ ସମସ୍ତେ ଅପେକ୍ଷା କରି ବସିଛନ୍ତି କି କେବେ ବର୍ଷା ହେବ ଓ ରାସ୍ତାରୁ ଏଇଭଳି ମାଟିର ଦାଗ ଧୋଇଯାଇ ପରିଷ୍କାର ହେବ ଆଉ ଯାତାୟାତରେ ଗମନାଗମନରେ ସୁବିଧା ହେବ।